ମୁଁ ଜାଣିନି ସେଇଟା, ମାନେ ଆଲୁ ଅର୍ଜୁନ ସାଙ୍ଗରେ, ଆଲୁ ଅର୍ଜୁନ ଜୁଲାଇ ପରେ ଆସିବେ, ଅଲୁ ଅର୍ଜୁନ ସେ ଥମ୍ସଅପ୍ ପିଇଦେଲେ ଏମିତି ହେଇଯିବ, ମୁଁ ଭଲ କରିବି, ଏଇଟା ନିଜ ଉପରେ ଭରସା, ଛୋଟିଆଟେ ମିଳିଲେ ବି ମୁହଁଟି ଦେଖାଯିବା ଦରକାର। ମୁଁ ଖରାବେଳେ ମଟନ୍ ଖାଇଲି ଘରେ, ମୁଁ ଗୋଟେ ହାଡ଼ ପକାଇକି ଆସିବି କି ସୁତୁଲି ପକାଇକି ସଞ୍ଜବେଳେ ଚା ଦୋକାନକୁ, ଆଜି ଘରେ ଟିକେ ମଟନ୍ ହେଇଥିଲା, ତେଣୁକରି ମୁଁ ବର୍ତ୍ତମାନ ଯିଏ କହୁଛି ମୁଁ ନାହିଁ ନାହିଁ, ମୁଁ କାମ କରି ଦେଖାଇଦେଲେ ଅଟୋମେଟିକ୍ ସବୁ ଚୁପ୍ ହେଇଯିବେ। କେବେ ପବନ କରିନି, କେଉଁ କେଉଁ ଗୋଟେ ଇସୁ କୁହ, ସେଇ ଯେଉଁ କୋରାପୁଟ ଲୋକଟି କହିଲା ଚଷମାଟା ଏଇଟା 180 ବାଲା ଗିଫ୍ଟ ଦେଇଥିଲା ଜଣେ, ମୁଁ ସବୁବେଳେ ଭଲ କୁହେ, ସିଏ ଯେଉଁ ଲୋକଟି କହିଛି ସେ କୋରାପୁଟିଆ ଲୋକଟା ବେଶୀ ଚିହ୍ନିନି ମୋତେ, ଭଲକି ଜାଣିନାହାନ୍ତି ଯେ ମିଟୁ ମିଥୁନ କ'ଣ ଗୋଟେ କହିଛନ୍ତି କି ନାହିଁ, ବର୍ତ୍ତମାନ ମୋ ନାଁରେ କହିଦେଲେ ବି ନାଁ ବି ତାଙ୍କର ହେଉଛି ନା, ମାନେ ଯିଏ ମୋ ନାଁରେ କହିଦେଲା ତାର ଯଦି ନାଁ ବଢ଼ୁଛି ଚାଲୁ, କ'ଣ ଅସୁବିଧା ଅଛି। କେବେ ପବନ କରିନି, କେଉଁ କେଉଁ ଗୋଟେ ଇସୁ କୁହ, ସେଇ ଯେଉଁ କୋରାପୁଟ ଲୋକଟି କହିଲା, ସିଏ କହିଲା ଯେଉଁ କି କ୍ୟାମେରାମ୍ୟାନ ନାଁ କହିଲାନି, କ୍ୟାମେରାମ୍ୟାନ ମୁଁ ନମ୍ବର ପଠାଇଲି, ମୁଁ କଥା ହେବି, ମୁଁ ତାକୁ କାମ ମାଗିଲି, ଏ ଯେଉଁ କଥା ଆକ୍ଚୁଆଲି ସ୍କୁବାଜି ହେଉଛନ୍ତି କ୍ୟାମେରାମ୍ୟାନ, ଆସୋସିଏଟ୍ ଅଛନ୍ତି କିଏ କହିଲେ, ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ଆମର ପ୍ରସାଦ ଜୀ, କାହାର ତେଣୁକରି ପ୍ରସାଦ ଜୀ ଅଛନ୍ତି, ତେଣୁକରି ସୁକୁମାର ଜୀ ଅଛନ୍ତି ସେଠି, ଆଉ ମୁଁ ଏତେ ଗୁଡ଼ାଏ କହିବି ନାହିଁ, ମୁଁ ଖରାବେଳେ ମଟନ୍ ଖାଇଲି ଘରେ, ମୁଁ ଗୋଟେ ହାଡ଼ ପକାଇକି ଆସିବି କି ସୁତୁଲି ପକାଇକି ସଞ୍ଜବେଳେ ଚା ଦୋକାନକୁ, ଆଜି ଘରେ ଟିକେ ମଟନ୍ ହେଇଥିଲା, ତେଣୁକରି ମୁଁ ବର୍ତ୍ତମାନ ଯିଏ କହୁଛି ମୁଁ ନାହିଁ ନାହିଁ, ମୁଁ କାମ କରି ଦେଖାଇଦେଲେ ଅଟୋମେଟିକ୍ ସବୁ ଚୁପ୍ ହେଇଯିବେ। ଷ୍ଟେଟ୍ ଫର୍ୱାର୍ଡ କହିବି, ଘଣ୍ଟା ବାଦାମବାଡ଼ି ଛକ ଅଛି ଚଷମାଟା, ଏଇଟା 180 ବାଲା ଗିଫ୍ଟ ଦେଇଥିଲା ଜଣେ, ନାଇଁ ନାଇଁ ବିରୋଧରେ ଗୁଡ଼ାଏ ବାହାରି ନାହାନ୍ତି, ସେ ଗୋଟେ କୋରାପୁଟ ଲୋକ ଜାଣିନି କହିଦେଇଛି ଆଉ କ'ଣ, ହଉ ଯଦି କହିଛି ସେ ଆଉ ଗୋଟେ ଚ୍ୟାନେଲ୍ରେ କହିଛି ଯେ ନାଇଁ ମିଟୁ ମିଥୁନ ମୁଁ ରୋଲ୍ କରିଥିଲୁ କହିଲା, ସେ କାହିଁ କହିଲା ତାକୁ ଟିକେ ବୋଧେ ଲଗେଇଲେ ଫୋନ୍ ଅବିକା ଭଲ ହେବ, ନଷ୍ଟ ହୁଏ, କଷ୍ଟ ହୁଏ, କଷ୍ଟ ଲାଗେ ଭାଇ, ବହୁତ କଷ୍ଟ ଦେଇଛି, ନାଇଁ କାନ୍ଦିନି ମୁଁ ଜମା କାନ୍ଦିନି ନେପିଦେ ତ ମୁଁ କାନ୍ଦିନି, କିନ୍ତୁ ଏତିକି ହେଲା କଷ୍ଟ ହୁଏ, କ'ଣ ଗୋଟେ ଆମରି ବିରୁଦ୍ଧରେ କହିଲେ ଆମେ ଟିକେ କ'ଣ ଟିକେ ସ୍ନେହୀ ମଣିଷ ତ ଗୋଟେ ଅବାଗିଆ ଟିକେ ବେଳେବେଳେ ଲାଗେ ଆଉ କ'ଣ, ବର୍ତ୍ତମାନ ଦେଖୁନ ସିଏ ପିଲା ଆଉ ଥରେ କ'ଣ ଲେଖିଛନ୍ତି ଦେଖ କ'ଣ ଲେଖିଛନ୍ତି ଟିକେ ପଢ଼ିଲୁ, ମୁଁ ତ ଇଂଲିଶ ବେଶୀ ପଢ଼ିନି, ସପ୍ତମ ଯାଏ ପଢ଼ିଛି, କ'ଣ ଲେଖିଛି ସେ ପିଲା, ଏଇଟା ଅଛି ଏଗୁଡ଼ା ଅଛି ଏଇଟା ଏଇଟା ଯେତେବେଳେ ସେ କହିଛି ଯେ ନାଇଁ ମିଟୁ ଭାଇ କରୁଛନ୍ତି ମୁଁ କରୁଛନ୍ତି, ତେଣୁକରି ନାଇଁ ମୁଁ ରାଗିବି ନାହିଁ, କାହିଁକି କହିଲେ ଏଇସବୁ କଥା ରାଗିଲେ କ'ଣ କିଛି ନାହିଁ, ଅବେ ଆମେ କେନ୍ଦ୍ରାପଡ଼ା ଟୋକା କରିବା, ଖାନ୍ ରୋଲ୍ଟା ବଢ଼ିଆ କରି କରିବା, ପ୍ଲସ୍ ହଁ କେବେ ଯାଉଛନ୍ତି, ମୁଁ କାଲି ବାହାରିବି ନଅରୁ, ସରକାର ନେବେ ସରକାର ହେଇନି ନାଇଁ ଏଇଟା ଏଇଟା ଯିବି ଯେଉଁ କାଲି ମେଳା, ମୁଁ କାଲି ସୁଟିଂ ପାଇଁ ନାହିଁ କାଲି ବାହାରିବି, ତାଙ୍କର ସୁଟିଂ କେଉଁଦିନ ମୁଁ ଆଉ ଟିକେ ବୁଝିଦେଇ ଆସିବି, ମୁଁ ଜାଣିନି ସେଇଟା, ମାନେ ଆଲୁ ଅର୍ଜୁନ ସାଙ୍ଗରେ, ଆଲୁ ଅର୍ଜୁନ ଜୁଲାଇ ପରେ ଆସିବେ, ଆଲୁ ଅର୍ଜୁନ ସେ ଥମ୍ସଅପ୍ ପିଇଦେଲେ ଏମିତି ହେଇଯିବ, କିଛି ଅସୁବିଧା ନାହିଁ, ଖରା ବି ଯେଉଁ ଡେଟ୍ରେ ହେଉଛି ଆଉ ସବୁ ଠିକ୍ ହେବ, କିଛି ଅସୁବିଧା ନାହିଁ, ମୁଁ ମନ ଦୁଃଖ କରୁନି ବାସ ହେଲା, ହଁ ହଁ ଦେଖିବ ନିଶ୍ଚୟ ମୁଁ ଭଲ କରିବି, ଏଇଟା ନିଜ ଉପରେ ଭରସା, ଛୋଟିଆଟେ ମିଳିଲେ ବି ମୁହଁଟି ଦେଖାଯିବା ଦରକାର, କିଛି କହିବି ନାହିଁ, ତାଙ୍କୁ ଧନ୍ୟବାଦ ଦେବି, ଥମ୍ସଅପ୍ ଫମ୍ସଅପ୍ ମଝିରେ ପିଇବା, ଆଉ ଯଦି କେଉଁଦିନ ହାବୁଡ଼େ ପଡ଼ିଯିବ ଖମ୍ବା ନେଇଥିବି, ତାପରେ କାରଣ କ'ଣ ହେବ ଜାଣିଥିବୁ, ଏ ବେଳୁ ଜାକିଶ୍ର ଭଳିଆ ସେ